ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଏହି ନୀତିବାଣୀ କାର୍ଯ୍ୟକ୍ରମର ଏକାଦଶ ଦିବସକୁ ସୁସ୍ୱାଗତ। ଆଜିର ନୀତିବାଣୀ ହେଉଛି, ଯଦି ପୁତ୍ର କୁପୁତ୍ର ସ୍ୟାତ୍ ବ୍ୟର୍ଥ ହି ଧନ ସଞ୍ଚୟ। ଯଦି ପୁତ୍ର ସୁପୁତ୍ର ସ୍ୟାତ୍ ବ୍ୟର୍ଥ ହି ଧନ ସଞ୍ଚୟ। କହିବାର ଅର୍ଥ, if a son is a bad son, the accumulation of wealth is in vain. If a son is a good son, the accumulation of wealth is in vain. କହିବାର ତାତ୍ପର୍ଯ୍ୟ, ଓଡ଼ିଆରେ ମଧ୍ୟ ଅଛି, ପୁଅ ଯେବେ ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯେବେ ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ପୁଅ ଯେବେ ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ କହିବାର ତାତ୍ପର୍ଯ୍ୟ ହେଲା, ଜଣେ ଯୋଗ୍ୟ ପୁଅ କେବେ ବାପାର ସମ୍ପତ୍ତି ବା ଧନ ଉପରେ ଦୃଷ୍ଟି ରଖେ ନାହିଁ। ସେ ନିଜର ଦକ୍ଷତା ବଳରେ ନିଜର ଆବଶ୍ୟକତା ପୂରଣ କରିପାରେ। ସେହିପରି ପୁଅ ପାଇଁ ଧନ ସଞ୍ଚୟ କରିବା ଆଦୌ ଆବଶ୍ୟକ ପଡ଼େ ନାହିଁ। ପୁଅ ଯେବେ ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ କହିବାର ତାତ୍ପର୍ଯ୍ୟ ହେଲା, ପୁଅ ଯେତେବେଳେ ଅଯୋଗ୍ୟ ହୋଇଯାଏ, ସେ ସଞ୍ଚିତ ଧନର ମାନ ବି ବୁଝେ ନାହିଁ। ପୁତ୍ର ଯଦି ଚୋର ଓ ମଦୁଆ ହୋଇଯାଏ, ତେବେ ସେ ବାପାର ସଞ୍ଚିତ ଧନକୁ ଚୁଟ୍ କରି ସାରି ଦେଇଥାଏ। ସେହିପରି ପୁଅ ପାଇଁ ଧନ ସଞ୍ଚିବା ଅର୍ଥାତ୍ ଧନ ପାଣିରେ ଫୋପାଡ଼ି ଦେବା ସହ ସମାନ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ପୁତ୍ରକୁ ଠିକ୍ ଭାବରେ ଗଢ଼ି ତୋଳିବା, ମଣିଷ ପରି ମଣିଷଟିଏ ଗଢ଼ି ତୋଳିବା ପାଇଁ ବାପାର ସବୁଠାରୁ ବଡ଼ ପୁଞ୍ଜି ହୋଇଥାଏ। ତେଣୁ ଆମେ ସମସ୍ତେ ପିତାମାତାଙ୍କର ଆଜ୍ଞାକାରୀ ସନ୍ତାନ ସନ୍ତତି ହିସାବରେ ତାଙ୍କରି ଆଦେଶକୁ ପାଳନ କରିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ହରେ କୃଷ୍ଣ, ଜୟ ଜଗନ୍ନାଥ।